আমাদের কাছে নালিয়ারে এইদিকে ଥିଲା ହେଲା ଇଆଡ଼େ କରି କିଛି ହେଲାନି କୁଆଡ଼େ ସାଉଣ୍ଡ କରିବି ସେ ନାଲିଆରେ ଦେଖି ଆସିବ ଏ କ'ଣ ହେଇଥିଲା ସେ ପୁରା ମଝିକି ପଳେଇ ଆସିବ ହେଲା ତ ମଝିକି ମାଇକ ମଝିକି ଆସି ଫୋନ୍ ପାଇଁ ସାଉଣ୍ଡ দেখছি মঝিକି পଳେଇ ଆସିବ ସେ ଗଛ ଅଛି ଦେଖିଲି ନା দেখছি মঝিକି ଆସିବ ମଝିକି ଆସ ଦେଖିବ ଗଛ ଏଠି କୋଉଠି ବଇଛି ନା ନୁହଁ ଅଛି ସେଇଠି ପଳେଇବ ନାଲିଆରେ ମାଇଲେ ଯିବ ସେଠି ପଳେଇଲା ସେ କେଉଁଠି ପଳେଇଲା ସେ କ'ଣ ସେ କ'ଣ ପଳେଇଲା ନା ନାଇଁ ସତ ଲାଗୁଛି ସତ ଲାଗୁଛି ଭିତରୁ ପଳେଇଲା ନା